ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ତେବେ 26 ତାରିଖ ସକାଳ 10:30ରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଦିନ 11:30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ପ୍ରେସମିଟ୍ ମାଧ୍ୟମରେ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପିଲାମାନେ ନିଜର ରେଜଲ୍ଟ ପାଇପାରିବେ। ଏଥିସହିତ ଅପରାହ୍ନ 4:00 ସୁଦ୍ଧା ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀମାନେ bscodisha.nic.in ୱେବସାଇଟ୍କୁ ଯାଇ ନିଜର ରେଜଲ୍ଟ ଜାଣିପାରିବେ। ସେହିପରି ଆସନ୍ତା 26 ତାରିଖ ଅପରାହ୍ନରେ ଯୁକ୍ତ 2 ରେଜଲ୍ଟ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି CHSE ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି।